ନମସ୍କାର ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଆଉ ଗୋଟିଏ ସପ୍ତାହର ଶେଷରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଅର୍ଗସ୍ ଗୋଟିଏ ଗଣମାଧ୍ୟମ ଭାବରେ ତା'ର ଯାତ୍ରାରେ ଯେଉଁ ପ୍ରତିଶ୍ରୁତି ସହ ଲୋକମାନଙ୍କ ପାଖକୁ ଆସିଛି ସେ ପ୍ରତିଶ୍ରୁତିକୁ ପ୍ରତି ସପ୍ତାହରେ ସପ୍ତାହର ପ୍ରତ୍ୟେକ ଦିନ ଦିନର ପ୍ରତ୍ୟେକ ଘଣ୍ଟା ଘଣ୍ଟାର ପ୍ରତ୍ୟେକ ମିନିଟ୍କୁ ଆମେ କେମିତି ବ୍ୟବହାର କରିଛୁ ତା'ର ସିଧା ସିଧା ଅର୍ଗସ୍ର ଦର୍ଶକମାନଙ୍କୁ ହିସାବ ଦେବା ଆଉ ଅର୍ଗସ୍ର ଦର୍ଶକମାନଙ୍କ ସହିତ ସିଧା ସିଧା କଥା ହେବା ପାଇଁ ଆମର କାର୍ଯ୍ୟକ୍ରମ ଆମେ ଉତ୍ତରଦାୟୀ ଦର୍ଶକ ବନ୍ଧୁ ଗଣତନ୍ତ୍ରର ବିଧିବ୍ୟବସ୍ଥା ହେଉଛି ଉତ୍ତରଦାୟୀ ବ୍ୟବସ୍ଥା ସମସ୍ତେ କେଉଁଠି ନା କେଉଁଠି ଉତ୍ତରଦାୟୀ ଗଣମାଧ୍ୟମ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ଆଉ ଆମେ ଅର୍ଘସ୍ର କାମ କରୁଥିବା ଲୋକମାନେ ଆମର ଉତ୍ତରଦାୟିତ୍ୱକୁ ଖାଲି ବୁଝିନୁ ଉତ୍ତରଦାୟୀ ଆମେ କେତେ ହେଇଛୁ ନା ହେଇନୁ ଆପଣମାନେ ଆମର କାମରେ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ ଆପଣ ଆମକୁ କ'ଣ ପରାମର୍ଶ ଦେବା ପାଇଁ ଚାହୁଁଛନ୍ତି ବା ସମାଲୋଚନା କରିବା ପାଇଁ ଚାହୁଁଛନ୍ତି ଆମେ ଅର୍ଗସ୍ରେ ଖୋଲା ମନରେ ଆପଣଙ୍କ ମତାମତକୁ ସ୍ୱାଗତ କରୁ ଆଉ ଶନିବାର ଦିନ ଗୋଟିଏ ଘଣ୍ଟା ଅର୍ଗସ୍ର ସମ୍ପାଦକ ଭାବରେ ମୁଁ ଆପଣଙ୍କ ପାଖରେ ଏଇଥିପାଇଁ ଠିଆ ହୁଏ ସିଧା ସିଧା ଆପଣମାନେ ଯେଉଁମାନେ ମୋ ସହିତ କଥା ହେବାକୁ ଚାହିଁବେ ସିଧା ଆପଣ କଥା ହୋଇପାରିବେ ଏବଂ ଆପଣ ଆମକୁ ପରାମର୍ଶ ଦିଅନ୍ତୁ ଆମର ସପ୍ତାହରେ ଯାହା କରିଛୁ ତାକୁ ସମାଲୋଚନା କରନ୍ତୁ ବା ପ୍ରଶଂସା କରନ୍ତୁ ଇଏ ଦର୍ଶକ ଭାବରେ ଆପଣଙ୍କର ନିଶ୍ଚିତ ଭାବରେ ଅଧିକାର ଖାଲି ଗୋଟିଏ କଥା କହିବି ଆମର ପାଖାପାଖି ଅଢ଼େଇ ବର୍ଷରୁ ଅଧିକ ଯାତ୍ରାରେ ଆମେ ଓଡ଼ିଶାର ଖବରକୁ ଆପଣମାନଙ୍କୁ ପ୍ରଥମେ ଦେଖାଇବା ପାଇଁ ଚେଷ୍ଟା କରିଛୁ ଯାହା ଯେଉଁଠି ଘଟିଲା আপোন গণম ঠাৰ অপেক্ষা কৰোঁ খবৰ পাইপাই আমি খবৰ দবাৰে কেমি বিলম্বি যেতি শীঘ্ৰ যোন ঘটিলা আমি দেখিলো আপোনালোক চাগে চাঙে দেখিলোঁ টেকন'লজি ব্যৱহাৰ মাধ্যমৰে ই আমাৰ প্ৰাথমিকতা ৰথমিকতা ৰজি যোন গণমামৰ তাম যাহ ঘটিলা তাহ আপোনালোক দেখাইব ଘଟଣା ଦୁର୍ଘଟଣାକୁ ଆପଣଙ୍କୁ ଅବଗତ କରାଇବ ଗଣମାଧ୍ୟମ ଉପରେ ଆଉ ଗୋଟିଏ ବଡ଼ ଦାୟିତ୍ୱ ଅଛି ସେ ଦାୟିତ୍ୱ ହେଉଛି ସାଧାରଣ ଲୋକର କଥା ଯାହା କଥାକୁ କେହି ଶୁଣୁନି ଯିଏ ବ୍ୟବସ୍ଥା ଚଲାଏ ଯିଏ ସରକାର ଚଲାଏ ଯିଏ ପ୍ରଶାସନ ଚଲାଏ ଯିଏ କ୍ଷମତାଶାଳୀ ଯିଏ ଅର୍ଥଶାଳୀ ସିଏ ଭାବେ ମୁଁ ଯେଉଁଟା କହୁଛି ସେଇଟା ହିଁ ସତ গণমাম এই যে বড়োকৰ কথা কুৱল দেখাইপৰা হ'লে দেখাইবহি মুখ্যমন্ত্ৰী কণ কয় গণমামটো দেখাইব মন্ত্ৰী মানে ক' কণমটো দেখাব সচিব কলেক্টৰ মানে ক' কয় তাক দেখু ইৱস্থা তিয়াৰী ব্যৱস্থা এই তিয়াৰী সাধাৰণ লোকক বহাইব ସାଧାରଣ ଲୋକକୁ ସୁରକ୍ଷିତ କରିବ ତା'ର ସ୍ୱାର୍ଥକୁ ସୁରକ୍ଷିତ କରିବ ତା'ର ସ୍ୱାଭିମାନକୁ ସୁରକ୍ଷିତ କରିବ ଗଣମାଧ୍ୟମ ହୁଏତ ଇଏ ଯେଉଁ ଗୁରୁ ଦାୟିତ୍ୱ ଅଛି କେତେ ପାଳନ କଲା ନକଲା ତାଠୁ ଅଧିକ ହାବି ହୋଇଯାଉଛି ସଚିବାଳୟର ସେକ୍ରେଟେରୀ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଆର୍ଥିକ ଦୃଷ୍ଟିରୁ ପ୍ରତିପତ୍ତିଶାଳୀ କ୍ରାଇମ୍ ଭିତରେ ବୁଲୁ ବୁଲୁ ସାଧାରଣ ଲୋକ ଗଣମାଧ୍ୟମ ପାଇଁ ଅପହଞ୍ଚ ହୋଇଯାଉଛି ସାଧାରଣ ଲୋକର କଥାକୁ ସେତିକି ଗୁରୁତ୍ୱର ସହିତ ଦେଖାଇବା ପାଇଁ ଯେଉଁ ସମୟର ସ୍ୱଳ୍ପତାରେ ବୋଧହୁଏ ସାଧାରଣ ଲୋକଙ୍କ ସ୍ୱର ଟିକିଏ କ୍ଷୀଣ ହୋଇଯାଉଛି ଦର୍ଶକ ବନ୍ଧୁ ଅର୍ଗସ ଆମେ ଆରମ୍ଭ ଦିନରୁ ଆମେ କହିଛୁ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ଏଇ ଯେଉଁ ପ୍ରତିପତ୍ତିଶାଳୀ ଲୋକମାନେ ସମାଜରେ ରହିଲେ ତାଙ୍କୁ ତ ଦେଖାଯାଇପାରେ ଦେଖାଯିବ ସମସ୍ତେ ଦେଖଉଛନ୍ତି ଆମେ ବି ଦେଖାଇବୁ କିନ୍ତୁ ଆମର ପ୍ରାଥମିକତା ଏମାନଙ୍କ ସହିତ ସାଧାରଣ ଲୋକକୁ ଆମ ସ୍କ୍ରିନ୍ରେ ତାଙ୍କର ଦୁଃଖକୁ ତାଙ୍କର ଅସୁରକ୍ଷାକୁ ଆମେ ଦେଖାଇବାକୁ ଆମର ପ୍ରାଥମିକତା କରିଛୁ ତା ସାଙ୍ଗରେ ଗଣମାଧ୍ୟମ ସମାଜ ଆଗରେ ମିରର୍ ଐନା ଭାବରେ ଠିଆ ହେବା ଉଚିତ ସମାଜରେ ଯାହା ଘଟୁଛି ତା'ର ନିଛକ ପ୍ରତିଛବିକୁ ବ୍ଲଡ଼୍ ପ୍ଲାଟଫର୍ମରେ ଆପଣଙ୍କ ସାମ୍ନାରେ ଦେଖାଇବା ଆମର ଦାୟିତ୍ୱ ପ୍ରତି ସପ୍ତାହରେ ଆମେ କ'ଣ କରିଛୁ ତାର ହିସାବ ଦେବା ପାଇଁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଉଛୁ ଆପଣଙ୍କ ସାଙ୍ଗରେ ସିଧା କଥା ହେଉଛୁ যাপুৰৰ জা কলৰ যোড়ি হৈছিল সঞ্জয় নায়ক তু শুণিব ক' কয় পুনি আমি আমাৰ আলোচনা কু জাৰি ৰখিবা সঞ্জয় বাবু কোনো তাৰে আমাৰ দশকৰ যি ভাই যাব অগষ্ট মাছ অতি তাৰিখ যি ভাই যায় আমি দেখি পাৰিলো তাৰপৰা পথ পি পাৰিলে

ମାନେ ତିନି ଭାଇ ହେଇଥିଲା ପଞ୍ଚାୟତରେ ବର୍ତ୍ତମାନ ଭାବରେ ସଞ୍ଜୟ ବାବୁ যোনি লোকে দুখ দুৰ্দশাৰে ৰ প্ৰথম কাম হ'ল চৰকাৰ আৰু প্ৰশাসনৰ সু ৰিফ দাবা এটা যদি জীৱন জীৱিকা প্ৰভাৱিত হ'ল জীৱন জীৱিকা কু পুনি পুনৰ্জীৱিত কৰিব কণ কণ পদক্ষেপ নি যাই পাৰিব নিশ্চিতভাৱে আপোনাৰ যোন প্ৰসংগ উঠে ঘাইৰ প্ৰসংগ আমি ত্বু এই প্ৰসংগ কু দেখাইছোঁ আপোন বাৰম্বাৰ চৰকাৰ গলে বি প্ৰশাসন পাখক গলে বি আপোন কথা কেই শুণুনি নিশ্চিতভাৱে ইয়ে চিন্তাৰ বিষয় মই আপোনাক প্ৰত্ৰুতি দে আপোন প্ৰসংগ আম পৰদাৰে উঠাইকি য' কথা ওড়াৰ লোকমান কহিবা চমি নিশ্চিত ভাৱে সেই প্ৰসংগৰ ছবি যদি লোক পলিথিন তলে ৰোঁহে সাখেৰে চৰকাৰী সুবিধা পহঁচিলা নাই নিশ্চিত ভাৱে এই সমস্ত প্ৰসংগ কু আম আম সিন আগামী দিন মানে দেখাইপাই উদ্যম কৰো নিশ্চিত ভাৱে দেখাইবু ভিডিঅ' কনফাৰেন্সিং প্ৰিয়ব্ৰত বিশ্বল অহ প্ৰিয়ব্ৰত বাবু কিয় আজি প্ৰিয় प्रियव्रत बाबू सुनि पारचोंती बोधवे बोधवे प्रियव्रत बाबू को सहित तो, जोगा जोग हे पारुनी आ, फोन रे प्रभाकर बाबू अछंती प्रभाकर बाबू नमस्कार कोंत आज्ञा सर नमस्कार सर नमस्कार प्रभाकर बाबू आपन कोठ कोचंती आज्ञा सर मोर गुटे धामरा बंदर रे

দুই হাজাৰ ষোল্ল মাৰে আপোনাৰ হাইকোৰ্টৰ দেশ সমাজৰ মংগল দৃষ্টি আজীৱন সজাব আই পি চি ফ'ৰ ছিক্স ছেভেন মেডাওটো তাক এগেনেষ্ট কৰিলে এব আপোনাৰ পোন্ধৰ ছৰ্ষৈশে মাৰ্চ চাৰিৰে চাৰ্জ চিট কৰাহিছে তাৰ না কু কাটি দিয়া হেৰি আছামী মান বিৰুদ্ধে কোনো কাৰ্যানুষ্ঠানি মোৰ পি নুব গৰীব লোক মানৰ এটি গোটে কাম করছে সারে লিগাল হেয়ার ভোটর পরিচয় পত্র আধার কার্ড ডেথ সার্টিফিকেট সব তৈরি করে এ মানে সব শহে দুইশ খণ্ডে দলিল করেছেন এই জমি মাফিয়া মানে লোক ঘরে শুয়েছেন তাঁর জমি বিক্রি হয়েছে তার মধ্যে মোর গোটে কেস সারে এবং মু বর্তমান কিন্তু না পাইবি এবং 10 জন এগারো জন মুদালু দুই জন মৃত্যু হয়ে গেল এই ভিতরে ছ বর্ষ ভিতরে এবং মুখ্য অভিযুক্ত যে কিশোর মন দলে এই সব রেজিষ্টর চন্দুয়ালি তাকে এমনি কাটি দিয়েছেন ছ বর্ষ পরে ମାମଲାରେ ଉପଯୁକ୍ତ ତଦନ୍ତ ଏବଂ ମୁଁ କେମିତି ନାଁ ପାଇବି ଏଇଟା ମୋର କଥା ପ୍ରଭାକର ବାବୁ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ଯେଉଁ କଥା କିଛି ଲୋକ ତାଙ୍କୁ ସମସ୍ୟା ହେଇଛି ଉଠଉଛନ୍ତି ତାର ସବୁ ପକ୍ଷକୁ ନେଇକି ସବୁ ପକ୍ଷର ମତାମତ ନେଇକି ତାକୁ ବିତର୍କ କରିବା ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଧାମ୍ରା ବନ୍ଦର ତିଆରି ସମୟରେ ଆପଣମାନଙ୍କର ଜମିକୁ ଜାଲ ପ୍ରମାଣପତ୍ର ଆଧାରରେ ହଡ଼ପ କରାଯାଇଛି ଜମି ଦଲାଲମାନଙ୍କ ଦ୍ୱାରା ଆଉ ଯେଉଁମାନଙ୍କୁ ଅଭିଯୁକ୍ତ କରାଯାଇଥିଲା ତାଙ୍କୁ ଖସେଇ ଦେବା ପାଇଁ ଚେଷ୍ଟା କରାଯାଉଛି କୋର୍ଟ କଚେରୀରେ କ'ଣ ହେଲା କିଏ ଖସିଗଲା ସିଏ ତ ଭିନ୍ନ ପ୍ରସଙ୍ଗ କିନ୍ତୁ ଗଣମାଧ୍ୟମ ହାତ ତ ବନ୍ଧା ହୋଇନି ଆପଣ ସାଧାରଣ ଲୋକ ଆପଣ ପୀଡ଼ିତ ବୋଲି ନିଜକୁ କହୁଛନ୍ତି ଆପଣ କିଛି ପ୍ରସଙ୍ଗ ଉଠାଉଛନ୍ତି ନିଶ୍ଚିତ ଭାବରେ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଯେଉଁମାନଙ୍କୁ ନ୍ୟାୟରୁ ବଞ୍ଚିତ କରାଯାଉଛି ବୋଲି ଆପଣମାନେ ଆପିଲ୍ କରୁଛନ୍ତି ଆପଣମାନେ ଅଭିଯୋଗ କରୁଛନ୍ତି ଆପଣଙ୍କର ପକ୍ଷ କାହିଁକି କୋର୍ଟରେ ସ୍ୱୀକାର ହେଉନି ତା'ର ସବୁ ପକ୍ଷକୁ କେସ୍ ପୁରୁଣା ହେଲେ ମଧ୍ୟ ଆମେ ଆଉ ଥରେ ଉଠେଇକି କେଉଁମାନେ ସରକାରୀ କର୍ମଚାରୀମାନେ ଆପଣ ଜଣେ ସବ ରେଜିଷ୍ଟ୍ରାରର ନାଁ ନେଉଛନ୍ତି दिया बोली कहउचंती सब पक्षर मतामत को पसिक प्रमुख भावना आपण माने पीडित रे जो विषय थरे आमे पब्लिक आनिबा पई निश्चित चेष्टा करिवो कारण जो प्रसंग उठाउँदै ये गोट छोटिया कथा ये इट बड जनस्वार्थर प्रसंग ଆଉ ଜନସ୍ୱାର୍ଥର ପ୍ରସଙ୍ଗ ସହିତ ଗଣମାଧ୍ୟମ ରହିବା ଉଚିତ ଆଉ ଅର୍ଗସ୍ ଛୋଟିଆ ଗଣମାଧ୍ୟମ ହେଉ ପଛେ ଆମର ପ୍ରତିବଦ୍ଧତା ଅଛି ସାଧାରଣ ଲୋକଙ୍କର କଥାକୁ ଆମେ ଗୁରୁତ୍ୱର ସହିତ ନିଶ୍ଚିତ ଭାବରେ ଉଠାଇବୁ ଆସନ୍ତା ସପ୍ତାହରେ ଆପଣଙ୍କ ସହିତ ଆଉ ଆପଣଙ୍କ ଭଳିଆ ପୀଡ଼ିତମାନଙ୍କର ମତାମତ ନେଇକି ସରକାର ପ୍ରଶାସନ आइन कानुन सबु पक्षको नै ए को आम वितर्कित निश्चित भावी प्रयास गरौँ भिडियो कन्फरेन्सिङ माध्यमले दीपक बाबू अहिले दीपक बाबू कु दीपक बाबू नमस्कार कुहु ସେ ଘଟଣାର ଆପଣଙ୍କର ପ୍ରଥମ ଧନ୍ୟବାଦ ଦଉଛି ଅର୍ଗସର ସାମ୍ବାଦିକ ବନ୍ଧୁ କି ଆପଣଙ୍କର ରହିଲା ସେ ତାଙ୍କର

বরং নিজ জীবন কু বছা পেয়ে সেটি লুচিকে দৌড়ি পড়াই পড়াই আসি সেটা বিজেডি রুই দলর দুইটি নেতৃবৃন্দ ঝগড়াটি তাঁর নিজ পতিহরা সেটি জাহির করিয়া সে ঘটনা আজি কি পাখা গোটে মাছ বেতি যাই তা আমার থানা অধিকারী আাকি যদি রহলে গোটি পক্ষর যে রা আমার নারায়ণ চন্দ্র ধর তা গিরফ করে কিন্তু অন্য পক্ষের যে অনেক শিক্ষক বৃত্তরে তা মিশেস অনেক সেটি সরপঞ্চ বিজেডি দলর নারী সভানেত্রী বরসি সে বহু কার্যক্রম সেটি কলেজকে অসম্মান করার এমনি কলে থানা গিরবদে করলে কিন্তু বর্তমানে পর্যন্ত যে মিটু অ শিক্ষক বসন্ত রাজ সামল তা বর্তমানে পর্যন্ত থানা গিরফ করে পালা না থানা হাত খালি এ বাবদে আমি অনুরোধ করছি দাবি রুমাধ্যম জরিয়া

ଆପଣଙ୍କର ପୁରା ଅଧିକାର ଅଛି ଆପଣଙ୍କର ମତକୁ ଉପଯୁକ୍ତ ଭାବରେ ଉପସ୍ଥାପିତ କରିବା ପାଇଁ ଆପଣ ଆପଣଙ୍କ ମତକୁ ଉପସ୍ଥାପିତ କରିଛନ୍ତି ପୋଲିସ ଏସ୍ଆଇକୁ ନିଲମ୍ବନ କରାଯିବାକୁ ଆପଣ ସ୍ୱାଗତ କରିଛନ୍ତି କିନ୍ତୁ ଆପଣ ଯାହାକୁ ଅଭିଯୁକ୍ତ ବୋଲି କହୁଛନ୍ତି ଶିକ୍ଷକଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ନିଆଯିବା ଉଚିତ ଆପଣଙ୍କର ମତାମତ ଦେଉଛନ୍ତି ଇଏ ପ୍ରସଙ୍ଗକୁ ଆମେ ବଡ଼ କରିକି ଦେଖାଇଛୁ ସବୁ ପକ୍ଷକୁ ନେଇ ଦେଖାଇଛୁ ଶାସକ ଦଳର ଭୂମିକା ବିରୋଧୀ ଦଳର ଅଭିଯୋଗ ଲୋକମାନଙ୍କର ଅସୁବିଧା ଆଉ ସରକାରୀ ପ୍ରପର୍ଟିକୁ ବିବାଦ କାରଣରୁ ଜଳେଇ ଦେବା ଇଏ ସବୁ ପ୍ରସଙ୍ଗକୁ ଆମେ ପୁଙ୍ଗାନୁପୁଙ୍ଗ ଭାବରେ ଦେଖାଇଛୁ ଗଣମାଧ୍ୟମ ଭାବରେ ଇଏ ଆମର ଦାୟିତ୍ୱ ସିଏ ଯେତେ ପ୍ରତିପତ୍ତିଶାଳୀ ହେଉ ସିଏ ଯାହାଦ୍ୱାରା ସୁରକ୍ଷିତ ହୋଇଥାଉ ପଛେ ଯେଉଁ କଥା ସାଧାରଣ ଲୋକ ଅଭିଯୋଗ କରୁଛନ୍ତି ସେ ଅଭିଯୋଗକୁ ଦେଖାଇବା ହେଉଛି ଆମର ଦାୟିତ୍ୱ ତାକୁ ବିତର୍କ କରିବା ହେଉଛି ଆମର ଦାୟିତ୍ୱ ପୋଲିସର ପ୍ରଶାସନର ଦାୟିତ୍ୱ ହେଉଛି ତଦନ୍ତ କରିବା ଦୋଷୀ ପର୍ଯ୍ୟନ୍ତ ଅଭିଯୁକ୍ତକୁ ପର୍ଯ୍ୟନ୍ତ ପହଞ୍ଚିବା ଆଉ ଆଇନ ଅନୁଯାୟୀ ତାକୁ ଦଣ୍ଡ ଦେବା ଆପଣଙ୍କର ଅଭିଯୋଗ ତଦନ୍ତ ତା ବାଟରେ ଯାଉନି ଠିକ୍ ଅଭିଯୁକ୍ତକୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାଧାରଣ ଜନତା ହିସାବରେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଉଠଉଛନ୍ତି ଆମେ ସେ ପ୍ରସଙ୍ଗର ବିଭିନ୍ନ ଦିଗକୁ ଆମେ ଦେଖାଇଛୁ ଆମେ ପକ୍ଷ ନୁହେଁ ବା ବିପକ୍ଷ ନୁହେଁ କିନ୍ତୁ ସତକୁ ସତ କରି କହିବାର ଆମ ପାଖରେ ଶକ୍ତି ଅଛି ସାମର୍ଥ୍ୟ ଅଛି କାରଣ ଗଣମାଧ୍ୟମର ଦାୟିତ୍ୱ ହେଉଛି ଭୁଲକୁ ଭୁଲ ଠିକ୍କୁ ଠିକ୍ ଲୋକମାନଙ୍କ ଭାଷାରେ ଲୋକମାନଙ୍କ ବକ୍ତବ୍ୟ ଆଧାରରେ ଲୋକମାନଙ୍କ ମତ ଆଧାରରେ ସର୍ବସାଧାରଣରେ ବିତର୍କ କରିବା ସେ ଦାୟିତ୍ୱ ପୂର୍ବରୁ ପାଳନ କରିଛୁ ଆପଣ ଯେଉଁ କଥା କହୁଛନ୍ତି ଏ ପ୍ରସଙ୍ଗକୁ ଆମେ ଆଗାମୀ ଦିନରେ ଆହୁରି ଫଲୋଅପ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ ଆପଣ ଆମ ଫୋରମ୍କୁ ଆସିଲେ ଆପଣଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିକି ଆପଣଙ୍କର ମତ ରଖିଲେ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ अस्तर अंगरू जागेश पढ़ियाँ रही बाबू कौन वो दोनों फोन जगा जोगे पर नहीं पिंटू बाबू वीडियो कॉन्फ्रेंसिंग माध्यम रही थी पिंटू बाबू कौन सानोम्तर नमस्कार

निश्चित भारत निश्चित निश्चित पिंटू बाबू ये निश्चित भारत चिंतार विषय जेठू सूचना अधिकार कर्मी सर्वेश्वर बेऊरा आक्रमण होई आम्ही सगळ कुठे पुख भारत पिंटू बाबू गोटे कथा चिंतार विषय सर्वेश्वर बेउरा जण सूचना अधिकार कर्मी से विभिन्न दुर्नीती प्रसंगर विभिन्न स्थान अभिग्र सी মামু ভণজা ঘাই বিছা খন্ডি হও ডি হও বা স্থানীয় অন্যান্য দুর্নীতি প্রসঙ্গ হো তা লোকায়ুক্ত অন যাও তা হাইকোর্ট সুপ্রিম য তাপ্রিমকোর্টরে যাও। গণতন্ত্রের যে কথা বাবু করলে সেইটা সবু নিক অধিকার এ অধিকার কি ছড়াই নেপার না ଏ ଦେଶର ସମ୍ବିଧାନ ଏ ଦେଶର ଆଇନ ବ୍ୟବସ୍ଥା ଏ ଦେଶର ନାଗରିକଙ୍କୁ ଏ ଅଧିକାର ଦେଇଛନ୍ତି ମାତ୍ର ଏଇଭଳିଆ ଜଣେ ସୂଚନା ଅଧିକାର କର୍ମୀଙ୍କୁ ତିନିଟି ବମ୍ ପକାଇକି ମରଣାନ୍ତକ ଆକ୍ରମଣ କରାଗଲା ଦୁର୍ବୃତ୍ତମାନେ ସର୍ବସାଧାରଣ ଜାଗାରେ ଆକ୍ରମଣ କରିଲେ ଆଉ ପଳେଇଲେ ପୋଲିସ ଧରିପାରୁନି না ধরু আকুইক সন্দেহ তো নিশ্চিত ভাবরে উচিত কথা যদি আমরা কোণী নগরিক উপরে মরণাক আক্রমণ হোচি পুলিশ্র দায়িত্ব হোচি কি আক্রমণ কলা আছরে ষড়যন্ত্রকারী কি অত যম পক আসিলা সি আততায়ীটিয়ে হয়েথাই পেস কিছু পয়সা নেই কি মারিবার ঠিকা নেই নেইাইপরে তা পছরে ষড়যন্ত্র দিগবি থাইপরে এই যে সর্বেশ্বর বাবু যদি জিলোটিন ষিক যেটা বিস্ফোরণের ব্যবহার হে মুখ্যত যাজপুর জেলার খনি ফটেবাই ব্যবহার হুয়ে হুয়ে তো এইভালিয়া বিস্ফোরক বুদ্ধলিঙ্গ রম্ভাপুর ঘাই ଯାହାକୁ ମାମୁଁ ଭଣ ଯା ଭାଇର ନାଁ ଖୋଦ୍ ସର୍ବେଶ୍ୱର ବାବୁ ଦେଇଥିଲେ ତାକୁ ଭାଙ୍ଗି ଦେଇକି ଲୋକମାନଙ୍କୁ ଦୁର୍ଦ୍ଦଶାରେ ଠେଲିଦେବା ଏହିଭଳିଆ କାମ କରିଥିବା ଲୋକମାନଙ୍କୁ ଯେତେବେଳେ ସେ ପର୍ଦ୍ଦାଫାଶ କରୁଥିଲେ ସେମାନଙ୍କର ସର୍ବେଶ୍ୱର ବାବୁଙ୍କ ବିରୁଦ୍ଧରେ କ୍ରୋଧ ତିଆରି ହେବା ଇଏ ମଧ୍ୟ ଏକ କାରଣ ହୋଇଥାଇପାରେ ଯେଉଁଥିପାଇଁ ଯେଉଁ ଯେଉଁମାନେ ଡଙ୍କାରୀ ପାହାଡ଼ ହେଉ ବିଛାଖଣ୍ଡି ହେଉ ଯାଜପୁର ଜିଲ୍ଲାର ଏଣ୍ଟାର ମାଇନର୍ ମିନେରାଲକୁ ଲୁଟ୍ କରିବା ହେଉ ସରକାରୀ ଯୋଜନାକୁ ହଡ଼ପ କରିବା ହେଉ ବିଧାୟକଙ୍କ ମାମୁଁ ନରେନ୍ ଜେନା ବନ୍ଧ ଭାଙ୍ଗିବା ପଛର ହୁଏତ ଖଳନାୟକ ହୋଇଥାଇ ପାରନ୍ତି ଇଏ ସବୁ ପ୍ରସଙ୍ଗକୁ ଯଦି ଜଣେ ବ୍ୟକ୍ତି ସର୍ବସାଧାରଣରେ ବିତର୍କ କରୁଥିଲା ଲୋକାୟୁକ୍ତରୁ କୋର୍ଟରୁ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଉଥିଲା ନିଶ୍ଚିତ ଭାବରେ ତା ଜୀବନ ପ୍ରତି ଭୟ ଅଛି ଏ କଥା ପୂର୍ବରୁ ପୋଲିସ ପାଖରେ ଜଣେଇଥିଲା ତାପରେ ବି ତାଙ୍କ ଉପରେ ଜୀବନ ନେବା ପାଇଁ ଉଦ୍ୟମ କରାଗଲା ତିନିଟି ବମ୍ ପକାଗଲା ଭଗବାନଙ୍କର ଇଚ୍ଛା ସର୍ବେଶ୍ୱର ବାବୁ ବଞ୍ଚିଗଲେ ଅଳ୍ପକେ ଡାକ୍ତରଖାନାରୁ ବାହାରିକି ଘରକୁ ଯାଇଛନ୍ତି କିନ୍ତୁ ନ୍ୟାୟିକ ବ୍ୟବସ୍ଥାରେ ପୋଲିସର ଦାୟିତ୍ୱ ହେଉଛି କିଏ କାଣ୍ଡ ଘଟାଇଲା ତାକୁ ପ୍ରଥମେ ଗିରଫ କରିବା ତାକୁ ଜେରା କଲେ ସିଏ କରିଛି ନା ତା ପଛରେ କ'ଣ କାରଣ ଅଛି ହୁଏତ ଆ ପଛରେ କିଛି ଷଡ଼ଯନ୍ତ୍ରର ଦିଗ ଥାଇପାରେ সর্বেশ্বর বাবু রাস্তার হটেই দে যাজপুর জেলার যে দুর্নীতি হচ্ছে এ কথা কি উঠেই না যাইবা চা পাটি চুপ হয়ে যাব বোধহয় আছরে ষড়যন্ত্রকারী থাই পার যদি যাজপুর পুলিশ অভিযুক্ত কু ধিপারি তো চিন্তার বিষয় কিন্তু লোক মানে আশঙ্কা ব্যক্ত করছেন ধরপারি জািকি ধৰপ যদি লোক মানে যোগ কৰোতিক বিষয় যদি থানা গুড়িক লোকমান য়ায় দিব পদক্ষেপ নেবে নাহি মৰণাক আক্ৰমণ কৰোঁ বা দুৰ্বৃত্তনীজন মটৰ চাইকেল পলাই য ତାଙ୍କୁ ଗୋଟେ ଗ୍ରାମୀଣ ଅଞ୍ଚଳରେ ପୋଲିସ ଟ୍ରାକ୍ କରିକି ବାହାର କରିଲା କରିପାରିଲା ନାହିଁ ତାଙ୍କୁ ପ୍ରତ୍ୟକ୍ଷଦର୍ଶୀ କେଉଁ ରାସ୍ତାରେ ଗଲେ ତାର ପ୍ରତ୍ୟକ୍ଷଦର୍ଶୀ ବାହାର କରିପାରିଲା ନାହିଁ ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଆଉ ଏ ପ୍ରସଙ୍ଗ ଉପରେ ଆମେ ସବୁବେଳେ ନଜର ରଖିଛୁ ଆଗାମୀ ଦିନରେ ମଧ୍ୟ ନଜର ରଖିଛୁ ଖାଲି ସର୍ବେଶ୍ୱର ବେଉରାଙ୍କର ଆକ୍ରମଣ ପ୍ରସଙ୍ଗ ନୁହେଁ ହୁଏତ ତାଙ୍କ ଉପରେ ଆକ୍ରମଣ ମାମୁଁ ଭଣ ଯାହା ଘାଇର ଏକ୍ସପୋଜ୍ ପାଇଁ ହୋଇଥାଇପାରେ ଡଙ୍କାରୀ ପାହାଡ଼ର ଲୁଟ୍ ପାଇଁ ହୋଇଥାଇପାରେ ବିଛାଖଣ୍ଡିରେ ମାଫିଆଙ୍କର ଉତ୍ପାତକୁ ବିରୋଧ କରିବା କାରଣରୁ ଏ ମାଫିଆମାନେ ଷଡ଼ଯନ୍ତ୍ର କରିଥାଇପାରନ୍ତି ଯାହା ଘରୁ ପ୍ରଚୁର ପରିମାଣରେ ବିସ୍ଫୋରକ ବାହାରିଲା ସେହି ବ୍ୟକ୍ତିମାନେ ସର୍ବେଶ୍ୱର ବାବୁଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ବଡ଼ ଷଡ଼ଯନ୍ତ୍ର ମଧ୍ୟ କରିଦେ କରିଥାଇପାରନ୍ତି ପୋଲିସ୍ ତ ତଦନ୍ତ କରିକି ଆକୁ ବାହାର କରିବା ଉଚିତ କିନ୍ତୁ ଗଣମାଧ୍ୟମ ଭାବରେ ଆମର ମଧ୍ୟ ଦାୟିତ୍ୱ ଅଛି କେସ୍କୁ ଇନଭେଷ୍ଟିଗେଟ୍ କରିବା କେସ୍ର ବିଭିନ୍ନ ଦିଗକୁ ଲୋକମାନଙ୍କ ପାଖରେ ଉପସ୍ଥାପିତ କରି ତାକୁ ବିତର୍କିତ କରିବା ଏ ଦାୟିତ୍ୱକୁ ଆମେ ଭଲ ଭାବରେ ବୁଝିଛୁ ଆପଣ ଆସିକି ଆମ ଫୋରମ୍ରେ ପ୍ରସଙ୍ଗ ଉଠାଇଲେ ଆମେ ଆଜି ପ୍ରତିଶ୍ରୁତି ଆଉଥରେ ଦେଉଛୁ ଏ ପ୍ରସଙ୍ଗ ए प्रसंग सहित जड़ित जो जो विषय रहिला ये सब प्रसंग को आमें बड़ो बड़ कर केवल सर्वेश्वर बाबू को न्याय नुहे सर्वेश्वर बाबू जो थी लड़े से प्रसंग को आहुरी बड़ प्रसंग करने निश्चित भाव उद्यम जारी ये आमर गणतंत्र गणमामर दायित्व ए दायित्व को निश्चित भावे पालन कर

আমি জনসাধাৰণ হিচাপে যিহেতু সতীবাদী লোক পিপিলি আমাৰ পড়শী নিৰ চি পিপিলিৰে যোভ বৰ্তমান সুধা আইন শৃংখলা পৰিস্থিতি চলিছে কেমি মুক্ত নিৰ্বাচন সিপাৰিব সাধাৰণ ভোটৰ মানে নিজ স ইচ্ছাৰে কেমি নিজ মত সাব্যস্ত কৰি পাৰিব ভোটৰ কেন্দ্ৰ মানে এইটা জিলা প্ৰশাসন এই উদ্যম কৰিব উচিত সেটি যে আরোপত্র বিভিন্ন রাজনৈতিক চালছি আমার দাবি হচ্ছে এটি মুক্ত এবং অবাধ করা যায় এবং রাজনৈতিক হিংসা আগুক যেমনি ন এটা জেলা দেখু এই অনুরোধ আমি নিশ্চিত ভাবে শ্যামসুন্দরবাবু আপনার জনে নগরিক ভাব ইচ্ছা ব্যক্ত করুম রাজ্য দেশর জন নগরিক ভাব এইটা আমা ଗଣତନ୍ତ୍ର ତର୍କ ବିତର୍କର ଲଢ଼େଇ ପାଇଁ ହେଇଛି ଗଣତନ୍ତ୍ର ମତର ଲଢ଼େଇ ପାଇଁ ହେଇଛି ଗଣତନ୍ତ୍ର ନିଜ କଥା ମାଧ୍ୟମରେ କାମ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ତର୍କ ବିତର୍କ ଆଧାରରେ ଭାଷଣ ଆଧାରରେ କଥାବାର୍ତ୍ତା ଆଧାରରେ ଜନସମର୍ଥନ ହାସଲ କରିବା ପାଇଁ ଗଣତନ୍ତ୍ରର ମୂଳମନ୍ତ୍ର ଲୋକମାନେ ଶୁଣିବେ ପ୍ରଚାରରେ ସେମାନେ ମତ ସ୍ଥିର କରିବେ କିଏ ଠିକ୍ କହୁଛି କିଏ ଭୁଲ କହୁଛି ଆଉ ମତଦାନ କେନ୍ଦ୍ରକୁ ଯାଇକି ନିର୍ଭୟରେ ନିଜର ମତକୁ ସାବ୍ୟସ୍ତ କରିବେ ସିଏ କା ପକ୍ଷରେ ଦେବେ କା ବିପକ୍ଷରେ ଦେବେ ଏ ଅଧିକାର ସେହି ନାଗରିକର ମାତ୍ର ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ପିପିଲିରେ ନିର୍ବାଚନ ପ୍ରଚାର ଆରମ୍ଭ ହେଉ ହେଉ যে হিংসাৎমক স্থিতি উৎপন্ন হচ্ছে ইয়ে নিশ্চিত ভাবে চিন্তার বিষয় গণতন্ত্রের লোক মালিক আউ লোকানু মুক্ত আউ অবাধ ভাব প্রতিনিধি চয়ন করবার অধিকার সুযোগ তয়ারি করা ইয়ে নির্বাচন কমিশন ক দায়িত্ব নির্বাচন কমিশন পুলিশ আশাশন ব্যবহার করি ମୁକ୍ତ ଅବାଧ ନିର୍ବାଚନ କରାଇବା ସେମାନଙ୍କର ଦାୟିତ୍ୱ ଆମେ ଆଶା ରଖିବା ମୁକ୍ତ ଆଉ ଅବାଧ ନିର୍ବାଚନ ହେବ କିନ୍ତୁ ସବୁଠୁ ଉପରେ ସାଧାରଣ ମତଦାତା ସାଧାରଣ ମତଦାତା ଯାହା ନିର୍ଣ୍ଣୟ କରିବ ନିଶ୍ଚିତ ଭାବରେ ସେଇଟା ଶିରୋଧାର୍ଯ୍ୟ ହେବା ଉଚିତ ଏଇ ଯେଉଁ କୋଷ୍ଟାଲ ଓଡ଼ିଶାରେ ପିପିଲି ଆଜି ନୁହେଁ ପୂର୍ବରୁ अनेक वाचनी हिंसा देखिन्छ ये निश्चित भावना पिपिली गोट सेन्सिटिभ निर्वाचन मण्डली पोलिस किम्बा केन्द्रीय पोलिस उभयर उपयुक्त मुतयन सरकार सरकारी दल जमि कलको व्यवहार गरि प्रभावित गर्दै नाहिँ ବିରୋଧୀ ଦଳ ହୁଅନ୍ତୁ ସରକାରୀ ଦଳ ହୁଅନ୍ତୁ ସଠିକ୍ ଭାବରେ ସେମାନଙ୍କର ମତକୁ ସେମାନଙ୍କର ପ୍ରଚାରକୁ ଲୋକଙ୍କ ପାଖକୁ ନେଇପାରିବେ ଆଉ ଲୋକମାନେ ତାଙ୍କର ମତ ଆଦାନ ପ୍ରଦାନ କରିପାରିବେ ଆଉ ନିର୍ବାଚନ ଦିନ ନିର୍ଭୟରେ ମତ ଦେଇପାରିବେ ଇଏ ଗଣତାନ୍ତ୍ରିକ ବିଧିବ୍ୟବସ୍ଥାର ଆବଶ୍ୟକତା ଆମେ ଆଶା କରିବା ଆପଣ ଯେଉଁ କଥା କହୁଛନ୍ତି ଚିନ୍ତା ବ୍ୟକ୍ତ କରୁଛନ୍ତି ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ ভোটার माने निर्भय रे ভোট দিওন্তু ইয়ে গণতান্ত্রিক বিধি ব্যবস্থা রে সর্বমৃণ্ন आवश्यकता हां ভিডিও কনফারেন্স রে এ সুব্রত বাবু আছেনติ এ সুব্রত বাবু ବୋଧହୁଏ ସୁବ୍ରତ ବାବୁଙ୍କ ସହିତ ଅଡିଓ ଯୋଗାଯୋଗ ବାବୁ ଅଛନ୍ତି କେଉଁଝରରୁ ମୋର

आज निश्चित भावना हेमन्त बाबु आपण आपड़ा, आपणको मारकारीोजन अधिकार पाकदार त मिलु आधार कार्ड को कर्डको प्रसङ्ग ये निश्चित भावना प्रसङ्ग भी गोटिए व्यक्ति तार जो न्याय अधिकार हक जो सरकारी योजना अरे सथ बात पढिवा उचित नुहेँ ନିଶ୍ଚିତ ଭାବରେ ଆପଣ ଆମ ଫୋରମ୍କୁ ଆସିଲେ ଏ ପ୍ରସଙ୍ଗକୁ ଉଠାଇଲେ ମୋର ଦୃଢ଼ ବିଶ୍ୱାସ ଆମେ ଏ ପ୍ରସଙ୍ଗକୁ ଉଠାଇବା ପାଇଁ ଚେଷ୍ଟା କରିବୁ ସରକାର ପ୍ରଶାସନ ରାସ୍ତା କାଢ଼ିବେ ଆପଣଙ୍କ ମାଆକୁ ତାଙ୍କର ଅଧିକାର ଆଉ ନ୍ୟାୟ ମିଳିବା ପାଇଁ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଏ ପ୍ରସଙ୍ଗକୁ ଆମେ ଆମର ଆଲୋଚନାକୁ ନେବୁ ଆଉ ଯେଉଁମାନେ ଅଧିକାରୀମାନେ ଏ ଦାୟିତ୍ୱକୁ ପାଳନ କରିବା ତାଙ୍କର କାମ ସେମାନଙ୍କ ପାଖକୁ ବି ଏ ପ୍ରସଙ୍ଗରେ ତାଙ୍କର ମତାମତ ନେବା ପାଇଁ ଚେଷ୍ଟା କରିବୁ ସ୍ଥାନୀୟ ସରପଞ୍ଚ ହୁଅନ୍ତୁ ସ୍ଥାନୀୟ ବ୍ଲକର ଅଧିକାରୀ ହୁଅନ୍ତୁ ସମସ୍ତଙ୍କୁ ଏ ପ୍ରଶ୍ନ ପଚାରିକି ଆପଣଙ୍କ ସମସ୍ୟା ସମାଧାନ ହେଉ ସେଥିପାଇଁ ନିଶ୍ଚିତ ଭାବରେ ଆମେ ଉଦ୍ୟମ କରିବୁ ଗଞ୍ଜାମରୁ କାଳୁଚରଣ ବାବୁ ଅଛନ୍ତି କାଳୁଚରଣ ବାବୁ ନମସ୍କାର କୁହନ୍ତୁ মোৰ অভিযোগ গোটেই যি আমাৰ ধৰা কোট ব্লকৰ প্ৰায়ত জাগে বসুধা জল প্ৰকল্প সবি হৈ কিন্তু আঠ বৰ্ষাৰিপটে যি পাইপ কনেকচন বিছা যায় কিন্তু পানী কৌশি জাগাৰে বৰ্তমান গঞ্জাম জিলাৰ আমাৰ ধৰা কোট ব্লক জাগাৰে সমস্যা নাই বোলে গোটেই ইয়ে হ'ব বাবু মুখ্যমন্ত্ৰী ঘোষণা কৰিলে যে বিনা

চবু জাগ প্ৰত্যেক গ্ৰামৰে এই আমাৰ বসুধা যোজনাৰ সমস্ত বিকল চবু ফেন কোনোবি জাগে গোটেই জাগে পাণি আছো বুলি কয় নাই হেণ্ড পম্পটো দূৰৰ কথা সবু মানে সবু জিনি পাণ পাই নাই সব কি গাড়ীৰ পাণি কি পোখৰীৰ পাণি আও কি বৰ্তমান যো নদী ঋষুকুলা নদী শুকুৱাৰে বসিলা নোটাই কি আমাৰ এল এন ডি পাণি প্ৰকল্প এইটো আমাৰ ঋষুকুলিয়া ডেমু নে তাৰপৰা পাণৰ মানে বহুত অসুবিধা লোক ঝৰণাৰো পাণি নেওচোন সেই ঝৰণাৰ যোনাকে আপোনাৰ দেখি থাকে মানে আপোনালোকৰ যি কি অঁ ৰিপৰ্টৰ ক্ষীৰোদ বেহৰা দেথি বট বটখালিৰ এমান সব ঝৰাৰ পাণ শুকি চাৰিলে সেই আগতে পূৰা সবু জিনিছোৰে পানী নাই টি নিশ্চিতভাৱে কালুচৰণ বাবু ইয়ে বহুত চিন্তাৰ বিষয় খৰাদিন আচিব পাৰিৰ সমস্যা দেখা যাব সমস্তে জান চৰকাৰ বিশেষ ভাৱে জনা অঁ ସେଇଥିପାଇଁ ବୋଧହୁଏ ମୁଖ୍ୟମନ୍ତ୍ରୀ ଖରାଦିନେ ପାନୀୟ ଜଳ ଯୋଗାଣ ନେଇକି ରିଭ୍ୟୁ କରିଥିଲେ ଆଉ ରିଭ୍ୟୁ କରିକି ନିର୍ଦ୍ଦେଶ ଦେଇଛନ୍ତି ଗୋଟିଏ ଘର ନ ରହୁ ଯେଉଁ ଯାହା ପାଖରେ ପିଇବା ପାଣି ସଠିକ୍ ଭାବରେ ନ ପହଞ୍ଚୁ ଯେଉଁ କଥାକୁ ସଚିବମାନେ କଲେକ୍ଟରମାନେ ଦୋହରାଇଛନ୍ତି ଆମେ ସମସ୍ତଙ୍କ ପାଖରେ ପାଣି ପହଞ୍ଚାଇବୁ ଯଦି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀଙ୍କର କଥା ତ ସର୍ବମାନ୍ୟ ସବୁ ଗଣମାଧ୍ୟମ ତ ବଡ଼ କରିକି ଦେଖେଇଲେ କିନ୍ତୁ କାଳୁବାବୁ ଯେଉଁ କଥା କହୁଛନ୍ତି ତାଙ୍କ କଥାକୁ ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ଦେଖାଗଲା ଗଣମାଧ୍ୟମ ଦ୍ୱାରା ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ କାଳୁବାବୁ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଗଞ୍ଜାମ ଜିଲ୍ଲାଟା କେଉଁ ସାଧାରଣ ଜିଲ୍ଲା ନୁହେଁ ଇଏ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ମୁଖ୍ୟମନ୍ତ୍ରୀ ଏହି ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି ସାରା ରାଜ୍ୟରେ ସମସ୍ତଙ୍କ ଘରେ ପିଇବା ପାଣି ପହଞ୍ଚାଇବାର କଥା କହିଛନ୍ତି ଯଦି ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳର ନାଁ ନେଇକି କାରୁଳଚରଣ ବାବୁ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ବସୁଧା ଯୋଜନାରେ ଟାଙ୍କି ତିଆରି ହୋଇଯାଇଛି ପାଣି ନାହିଁ ଟାଙ୍କି ତିଆରି ହୋଇଗଲା ଯଦି ପାଣି ଯାଇପାରିଲା ନାହିଁ ताहले टांकी तैयारी रो मतलब टा कौन रहिला टांकी ऐ पाई तैयारी हुए पानी लोकों को घरों को जीवो बोली टांकी तैयारी हला पानी गला नहीं ये ग्रेस मार कौन लोकों माने दे ही परिवे लोकों मानों को घरे पानी दरकार आउ सरकार आउ प्रशासन रो काम होची पहुंचे बा आउ सरकार जे मुखिया से प्रतिश्रुति देचंती निश्चित पहुंचिबो ନିଶ୍ଚିତ ପହଞ୍ଚିବ ପ୍ରତିଶ୍ରୁତି ସତ୍ତ୍ୱେ କାରୁଳଚରଣ ବାବୁ ଅଭିଯୋଗ ଆଣୁଛନ୍ତି ସବୁ ଫେଲ୍ ହୋଇଛି ନିଶ୍ଚିତ ଭାବରେ ଯେଉଁମାନେ ସ୍ଥାନୀୟ ପ୍ରଶାସନର ଲୋକ ଅଛନ୍ତି ସେକ୍ରେଟେରିଏଟ ଭିତରୁ ଯାହା ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ସଚିବମାନେ କହିଲେ ସେଇଟା ଗଞ୍ଜାମ ଯାଉ ଯାଉ ଯଦି ଫେଲ୍ ହୋଇଗଲା ନିଶ୍ଚିତ ଭାବରେ ଇଏ ପ୍ରଶ୍ନ ଚିହ୍ନ ଲଗାଇବ ଏ ସରକାର ରାଜନୈତିକ ଇଚ୍ଛାଶକ୍ତି ଆଉ ପ୍ରଶାସନିକ ଦକ୍ଷତା ଉପରେ ସେ ସରକାର ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ ଖରାଦିନେ ପାଣି ଯୋଗାଇବା ପାଇଁ ଚେଷ୍ଟା କରିବା ନିହାତି ଆବଶ୍ୟକ କାଳୁଚରଣ ବାବୁ ବୋଧହୁଏ ଆପଣ ଆମ ପରଦାରେ ଆସିଛି ଏ ପ୍ରସଙ୍ଗ ଏଇଥିପାଇଁ ଉଠାଇବା ପାଇଁ ଚାହୁଁଥିଲେ ଆମେ ବି ଏ ପ୍ରସଙ୍ଗରେ ଟିକିଏ ହାତ ଲଗଉ ଏ ପ୍ରସଙ୍ଗକୁ ଟିକିଏ ବଡ଼ କରିକି ଦେଖଉ ଆଉ ସରକାରଙ୍କ ଉପରେ ଏହାର ଗୋଟେ ଚାପ ପଡ଼ିବାର ସମ୍ଭାବନା ତିଆରି ହେବ ନିଶ୍ଚିତ ଭାବରେ କାଳୁଚରଣ ବାବୁ ଇଏ ଆମର ଦାୟିତ୍ୱ ଆମେ ଆପଣଙ୍କ ଅଞ୍ଚଳର ପାଣି ସମସ୍ୟାକୁ ବଡ଼ କରିକି ଦେଖାଇବା ପାଇଁ ଚେଷ୍ଟା କରିବୁ ଏହି ସପ୍ତାହରେ ଦେଖାଇବୁ ଆଉ ଆମର ମା ଭଉଣୀମାନେ ହାଣ୍ଡି ମାଠିଆ ଧରିକି ଯେଉଁ ପାଣିର ସୋର୍ସ ଯେଉଁ ପାଣି ସ୍ୱଚ୍ଛ ନୁହେଁ ନିର୍ମଳ ନୁହେଁ ଦେହ ଖରାପ ହେବାର ସମ୍ଭାବନା ଅଛି ଯେଉଁଠୁ ଯେଉଁଠୁ ପାଣି ସଂଘର୍ଷ କରୁ ସଂଗ୍ରହ କରୁଛନ୍ତି ଆଉ ସେଥିପାଇଁ ଯେଉଁ ଯେଉଁ ସମସ୍ୟା ଅଛି ସେ ସବୁ ପ୍ରସଙ୍ଗକୁ ନିଛକ ଭାବରେ ଲୋକମାନେ ଯାହା କହୁଛନ୍ତି ତାକୁ ଦେଖେଇବୁ ତା ସାଙ୍ଗରେ ଯେଉଁ ରିଭ୍ୟୁ ହୋଇଥିଲା ସେଥିରେ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସଚିବମାନଙ୍କର ଯେଉଁ ଲିଖିତ ବୟାନ ଅଛି ତାକୁ ବି କମ୍ପେୟାର କରିକି ଲୋକମାନଙ୍କର କଥା ଗ୍ରାଉଣ୍ଡର ସତ ଆଉ ସରକାରଙ୍କର ପ୍ରତିଶ୍ରୁତି ଉଭୟକୁ ଆମେ ଆଲୋଚନା କରିବୁ ଏ ପ୍ରତିଶ୍ରୁତି କାଳୁଚରଣ ବାବୁ ଆପଣଙ୍କ ମାଧ୍ୟମରେ ଓଡ଼ିଶାରେ ପାଣି କଷ୍ଟରେ ଥିବା ଲୋକମାନଙ୍କୁ ଆମ ତରଫରୁ ଇଏ ପ୍ରସଙ୍ଗକୁ ବଡ଼ କରିକି ଦେଖାଇବାର ଆମେ ପ୍ରତିଶ୍ରୁତି ଦେଉଛୁ ବ୍ରହ୍ମପୁରରୁ ତୁମ୍ବେଶ୍ୱର ବାବୁ ଅଛନ୍ତି ତୁମ୍ବେଶ୍ୱର ବାବୁ କୁହନ୍ତୁ ଆଜ୍ଞା ନମସ୍କାର ନମସ୍କାର ଆଜ୍ଞା ମୋର ଗୋଟେ ଅଭିଯୋଗ ଅଛି ଆଜ୍ଞା ମୁଖ୍ୟମନ୍ତ୍ରୀ ସବୁବେଳେ ଯେକୌଣସି ଅ ପ୍ରକଳ୍ପକୁ ଉଦ୍ଘାଟନ କରୁଛନ୍ତି ଆଗାମୀ ନିର୍ବାଚନକୁ ଆଖି ଆଗେ ରଖି କିନ୍ତୁ ଅ ସେଇପରି ଗୋଟେ ଆମର ବ୍ରହ୍ମପୁରକୁ ବିଶ୍ୱ ମାନ୍ୟତା ଚିତ୍ରରେ ଉପସ୍ଥାପନ କରିବା ପାଇଁ ବ୍ରହ୍ମପୁର ଆମ୍ବୁପାର ଠାରେ ଗୋଟିଏ ବିଡିଏ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ଵାରା ଡିସେମ୍ବର ଚଉଦ ଦୁଇ ହଜାର ଷୋହଳ ରେ ଭାରତର ଦ୍ୱିତୀୟ ରକ୍ ଗାର୍ଡେନ ଗୋଟିଏ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କିନ୍ତୁ ତାର ଅବଧି ଥିଲା ଜୁନ୍ ଦୁଇ ହଜାର ସତର କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଠିକ ଭାବରେ ହେଇପାରିଲାନି କିନ୍ତୁ ନିର୍ଦ୍ଧାରିତ ସମୟ ଅନୁସାରେ ସମାପ୍ତ ହେଇପାରିଲାନି ଆଉ ତାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଧିମା ଚାଲିଛି ଏହାପରେ ଆପଣ ଟିକେ ଆପଣଙ୍କର ପ୍ରତିନିଧି କିମ୍ବା ଆପଣଙ୍କର ମିଡିଆ ମାଧ୍ୟମରେ ଟିକେ ଏହାପରେ ଟିକେ କରିଥିଲେ ଭଲ ହେଇଥାନ୍ତା ନିଶ୍ଚିତ ଭାବରେ ତୁମ୍ବେଶ୍ୱର ବାବୁ ଆପଣ ଗୋଟିଏ ପ୍ରସଙ୍ଗ ଉଠାଇଛନ୍ତି ଶୁଭ ଦେଲେ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ରହିଲା ଯଦି ସେ ସମୟ ସୀମାରେ କାମ ସରୁନି ନାଗରିକ ହିସାବରେ ଆପଣଙ୍କର ପୂରା ଅଧିକାର ଅଛି ଏ ପ୍ରସଙ୍ଗକୁ ସରକାର ନଜରକୁ ଆଣିବା ପାଇଁ ଆଉ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଏ ରାଜ୍ୟର ସାଧାରଣ ଲୋକ ଯେଉଁଟା କହୁଛି ସେ କଥାକୁ ସେମାନେ ଯେଉଁ ଭାବରେ କହୁଛନ୍ତି ନିଶ୍ଚକ ଭାବରେ ଲୋକମାନଙ୍କ ଆଗରେ ପ୍ରସ୍ତୁତ କରିବା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଖୁବ୍ ଶୀଘ୍ର ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଗାର୍ଡ଼େନ୍ ତାର ଧିମା କାମ ନିର୍ଦ୍ଧିଷ୍ଟ ସମୟ ଭିତରେ ଶେଷ ନହେଇକି ଦୀର୍ଘଦିନ ବିଳମ୍ବିତ ହେବା ଆଉ କାହିଁକି ବିଳମ୍ବିତ ହେଲା ସେଥିପାଇଁ ଦାୟୀ କିଏ ପ୍ରତିଶ୍ରୁତି ଯିଏ ଦେଇଥିଲେ ପ୍ରତିଶ୍ରୁତି କାହିଁକି ସମୟ ସୀମା ଭିତରେ ହୋଇପାରିଲା ନାହିଁ ଲୋକମାନଙ୍କର ବିଶେଷ ଭାବରେ ମତ କ'ଣ ଏସବୁ ପ୍ରସଙ୍ଗକୁ ଆମେ ଦେଖାଇବା ପାଇଁ ବିତର୍କ କରିବା ପାଇଁ ଚେଷ୍ଟା କରିବୁ ଆପଣ ଆମ ଫୋରମ୍ରେ ଆସିକି ଏ ପ୍ରସଙ୍ଗ ଉଠାଇଲେ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଆପଣଙ୍କ ସାଙ୍ଗରେ ଠିଆ ହୋଇକି ବ୍ରହ୍ମପୁରରୁ ଏ ପ୍ରସଙ୍ଗକୁ ଆମେ ବଡ଼ କରିବା ପାଇଁ ଚେଷ୍ଟା କରିବୁ वीडियो कन्फरेन्सी में वीरेंद्र चौधरी अच्छे वीरेंद्र बाबू कहतु सर नमस्कार नमस्कार नौ, वीरेंद्र बाबू सर हम जम्मू के जने चुके चासी आ हाँ गया हमो मार्केट आगे वर्तमान पर्यंत 12000 22000 पैकेट धान पड़ी रही हाँ छ आ गया सरकार प्रतिश्रुति देले हमें 30 तारीख 31 तारीख भितरे तक उठे नहीं किंतु वर्तमान सुधा उठे नहीं ଆମ ବାମ ବ୍ଲକ ରେ ଗୋଟେ ପଞ୍ଚାୟତ ଚାଷୀ ମାନଙ୍କର କିନ୍ତୁ ବର୍ତ୍ତମାନ ପାଇନାହାନ୍ତି ହେଲାଣି ଅଠଚାଳିଶ ଘଣ୍ଟା ହବ ସେମାନେ ରାସ୍ତା ଉପରେ ରାସ୍ତାରୋକ କରିଛନ୍ତି ସରକାର ଶୁଣୁନାହାନ୍ତି ତ ଏ ବାବଦରେ ଟିକେ ଆପଣ ଆଉ ନିଶ୍ଚିତ ଭାବରେ ବିରେନ୍ଦ୍ର ବାବୁ ଚାଷୀ ମାନଙ୍କର ଧାନ ଉଠିବା ଦରକାର ସରକାର ବିଧାନସଭା ଭିତରୁ बारंबार प्रतिश्रुति देइचंती जोग्य चाषी एक त्रिश तारीख मार्च थर्टिफास्ट सुधा के योग्य चासी रहिबे है ना जहां धान उठा हे ना एक सरकार मंत्री विधानसभा भर प्रतिश्रुति देइचंती कुहा जाए विधानसभा हूँ एक पवित्र स्थान ये पवित्र स्थान जो प्रतिश्रुति दिया जाए ये साक्रोसाट ये ସରକାରଙ୍କର ଉତ୍ତରଦାୟିତ୍ୱ ପ୍ରତିଶ୍ରୁତିକୁ ପାଳନ କରିବା ଆପଣ ଦେବଗଡ଼ ଜିଲ୍ଲାରୁ କହୁଛନ୍ତି ଆପଣ ଅଭିଯୋଗ କରୁଛନ୍ତି କେତେ ଶହ ପ୍ୟାକେଟ୍ ଧାନ ପଡ଼ିଛି ଉଠା ହୋଇନି ଯାହାଙ୍କର ସରକାର ନେଇଛନ୍ତି ଧାନ ଉଠାଇଛି ତାଙ୍କୁ ସମୟ ସୀମା ଭିତରେ ଅର୍ଥ ପ୍ରଦାନ କରିନାହାନ୍ତି ପ୍ରାପ୍ୟ ଦେଇନାହାନ୍ତି ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଧାନ କିଣା ଓଡ଼ିଶାରେ জয়িত বর্ষ কোটিয়ে বড় প্রসঙ্গ হেইকি রয়েছে। বড় প্রসঙ্গ এইথি পাই হেইছি ধানন সরকার কিणिचंती जेति कि লক্ষ্য রাখিtile তাটু অধিকা কিणिचंती बोली कउचंती किंतु चासी मोंडीरे ধানন বস্থা ধরিকি দিনরাতি জগিছি সরকার লক্ষ্যটু অধিকা কিणिले चासी তা ধানন বস্থা ধরিকি বসিলা ଇଏ ପରସ୍ପର ଅନ୍ତର୍ବିରୋଧର କାରଣ କ'ଣ ଟୋକନ ଭୁବନେଶ୍ୱରରୁ ଇସ୍ୟୁ ହେବ ଟୋକନ ଠିକ୍ ଲୋକକୁ ପହଞ୍ଚିଲା ନା ଭୁଲ ଲୋକକୁ ପହଞ୍ଚିଲା ଓଡ଼ିଶା ସରକାରଙ୍କର ଟୋକନ ବ୍ୟବସ୍ଥା ଟୋକନ ପରିଚାଳନାର ବ୍ୟବସ୍ଥା ଚାଷୀ ତାଲିକାର ବ୍ୟବସ୍ଥା ଚାଷୀର କେତେ ଜମି ଅଛି କେତେ ଧାନ ବିକିବ ଆର ହିସାବ କେଉଁଠି ନା କେଉଁଠି ଭୁଲ ହୋଇଛି ଆଉ ପ୍ରକୃତ ଚାଷୀ ବଦଳରେ ଠକ ଦଲାଲ ଟାଉଟରମାନେ ଆଗତୁରିଆ ଟୋକନ ନେଇଯାଇଛନ୍ତି ସେମାନେ ଧାନ ବିକି ଦେଇକି ମିଛରେ ପଇସା ନେଇଯାଇଛନ୍ତି ଆଉ ଯିଏ ପ୍ରକୃତ ଯୋଗ୍ୟ ଚାଷୀ ଆପଣ ଯେଉଁ ରିୟାମାଳର କଥା କହୁଛନ୍ତି ଦେବଗଡ଼ ଜିଲ୍ଲାରେ କଥା କହୁଛନ୍ତି ଚାଷୀ ଧାନ ଧରି ବସିଛି ଇଏ ଚିନ୍ତାର ବିଷୟ ସରକାର ଯଦି ବିଧାନସଭା ଭିତରେ ପ୍ରତିଶ୍ରୁତି ଦେଇଛନ୍ତି ଆପଣ ଯେଉଁ କଥା ଗ୍ରାଉଣ୍ଡରେ କହୁଛନ୍ତି ଏ କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଫୋରମ୍ରେ ଆସିକି ବିଷୟ ତ ଉପସ୍ଥାପିତ କରିଛନ୍ତି ନିଶ୍ଚିତ ଭାବରେ ଏକତିରିଶ ମାର୍ଚ୍ଚ ପରେ ଯେଉଁଠି ଯେଉଁଠି ଚାଷୀମାନଙ୍କର ଧାନ ଉଠାଯାଇପାରିନାହିଁ ସେ ସବୁ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଉଠାଇବା ପାଇଁ ଆମେ ଆମ ଉଦ୍ୟମକୁ ଜାରି ରଖିବୁ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ଚାଷୀମାନଙ୍କର କଥାକୁ ଉଠାଇବା କରିବେ ନ କରିବେ ସିଏ ତ ସରକାରଙ୍କର ଦାୟିତ୍ୱ କିନ୍ତୁ ସରକାର କାହିଁକି କରୁନାହାନ୍ତି ଯେଉଁ ପ୍ରଶ୍ନ ଚାଷୀ ପଚାରୁଛି କଡ଼ା ଗଣ୍ଡାର ଉତ୍ତର ମାଗୁଛି ଚାଷୀର ପ୍ରଶ୍ନର ପ୍ରତିନିଧି ହେବାର ଦାୟିତ୍ୱ ଆମର ଚାଷୀଙ୍କ ପ୍ରଶ୍ନକୁ ଆମେ ସରକାରଙ୍କୁ ପଚାରିକି ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା ପାଇଁ ଚେଷ୍ଟା କରିବୁ ଆପଣ ଆମ ଫୋରମ୍କୁ ଆସିଲେ ପ୍ରସଙ୍ଗକୁ ଉଠାଇଲେ ଇଏ ପ୍ରସଙ୍ଗ ପବ୍ଲିକ୍ ଡୋମେନ୍ରେ ରହିଲା सरकारको नजरको आस्य बोली आम दृढ विश्वास सुब्रत बाबु भिडियो कन्फरेन्स जोडिन्छ पूर्व कनेक्सन है पारेला सुब्रत बाबु कुन्थ सुब्रत बाबु बोधे बोधे पुणी टेक्निकल प्रोब्लेम अच्छी सत्यानंद बाबू टेलीफोन अच्छा सत्यानंद बाबू कहतु पुणी जोड़ी हेप चेषा कर सत्यनंद बाबू नमस्कार वीडियो <laughs> भिड रे हापी बाबू अच्छा सत्यानंद बाबू सहित बोध जोजुनि हापी बाबू कहत बाबू

ଦୀର୍ଘ ଦୁଇ ବର୍ଷ ହେବ ପୂର୍ଣ୍ଣ ସରିଛି ପାଖାପାଖି ଚାରିଟି ପଞ୍ଚାୟତର ଲୋକ ଏଇ ମେଡ଼ିକାଲ ଉପରେ ନିର୍ଭର କରନ୍ତି ମେଡ଼ିକାଲ ଟି ସମ୍ପୂର୍ଣ୍ଣ ବିଲ୍ଡିଂ ସମ୍ପୂର୍ଣ୍ଣ ସରିଯିବା ସତ୍ତ୍ୱେ ଏଠାରେ ନା କୌଣସି ଡକ୍ଟରର ପୋଷ୍ଟିଂ ହେଉଛନ୍ତି ନା କୌଣସି ଫାର୍ମାସିଷ୍ଟରେ ଏଠି ରାତ୍ରକାଳୀନ ପୂର୍ଣ୍ଣ ମାତ୍ରାରେ ରହୁଛନ୍ତି କେବଳ ବାରଟା ମାଧ୍ୟମରେ ବାରଟା ସମୟରେ ସେ ତାଙ୍କର କାର୍ଯ୍ୟ ସାରି ପଳାଉଛନ୍ତି কিন্তু এটি সমস্যা হোক যেহেতু সফা পঞ্চায়েত রু পাখা পাখি আমার সেন্টার রয়েছে টাঙ্গি সেঠু কোড়ি কিলোমিটার পর্যন্ত আমার জনবসতি আছে সেটার রোগী কি পঞ্চা বহু কষ্টসাধ্য হচ্ছে যেত বেলা গর্ভবতী মহিলা সমস্যা হোক এভি এটা গোটে আদিবাসী বহু অঞ্চল আমার সফা পঞ্চায়েত রটি যারটি পঞ্চায়েত রহলা এটি বহু মাত্রার আদিবাসী अव अवस्थित बहुत पुरातन कालर कति समस्या रास्तार अनि जहाँफल आम्बुलान्स आसि पहचि पारु कि आम शा भी आएी पहचि पारु ठीक समय रोगी नै पाउ सफा हापिबा प्रतिश्रुति दोधवे आप अपेक्षा रि प्रसङ्गको आम उठैवारकार म प्रतिश्रुति दोचि आपो टाङ्गी ब्लक र जो डाक्तरखान कथा कि সেটি ডাক্তার অভাব কথা হো দিনসারা পারামেডিকা টাফ ন কথা হো আউ আনুষঙ্গিক অব্যবস্থা কথা হো সরকার ডাক্তর আপয়েন্টমেন্ট নকরিবা হো ডাক্তারখানা মানে কোঠা আউ ইনফ্রাষ্ট্রকচর নু সে ডাক্তার আক্ষ চিকিৎসা দেলা ভিয়া বিভিন্ন লোক আবশ্যকতা থাকে এ প্রসঙ্গ আপনার আমরম আসলে আমি নিশ্চিত ভাবে এ প্রসঙ্গ আগামী সপ্তাহে বড় করি

আজ পর্যন্ত সরকার কিছু ঈপারেনি কন দিগের ন্যায়নি ওল্টি আমার কেস কলে আমার্জ সিট বি আসিলা আত্মহুতি উদ্যম পাই আমি দ্বন্দ্বলু আজ পর্যন্ত আমি পাই পলু না সরকার কোণ দেওয়া আমি সব ফরম চেষ্টা করেছু মুখ্যমন্ত্রী রাজ্যপালছু সবুড়ে হাইকোর্ট রু অর্ডার কিন্তু কৌশি দিগার এসপি জগৎসিংহপুর বুঝা পাই নারাজ ନିଶ୍ଚିତ ଭାବରେ ସୁବ୍ରତ ବାବୁ ଗଣତନ୍ତ୍ରରେ ଯଦି ଆପଣ ଯେଉଁଟା ଭାବୁଛନ୍ତି ଠିକ ସେ ପ୍ରସଙ୍ଗକୁ ଆପଣଙ୍କୁ ବାରମ୍ବାର ଉଠେଇବା ପାଇଁ ପଡ଼ିବ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଆପଣ ଉଠାନ୍ତୁ ବା ନ ଉଠାନ୍ତୁ ଯେଉଁଟା ଜନସ୍ୱାର୍ଥର ପ୍ରସଙ୍ଗ ତାକୁ ମଧ୍ୟ ଗୁରୁତ୍ୱର ସହିତ ଆମେ ଉଠାଇବୁ ଆପଣଙ୍କର ଭାଇର ଅପମୃତ୍ୟୁ ହତ୍ୟା ଯାହା ବି ପ୍ରସଙ୍ଗ ହେଉ ଆପଣଙ୍କ ପରିବାରର ଦୁଃଖକୁ ଆପଣଙ୍କର ବିଧାନସଭାରେ ଆସି ସାମ୍ନାରେ ଆସିକି ପ୍ରତିବାଦର କେଉଁ ବି ଉପାୟ ହେଉ ଆତ୍ମାହୁତିର ଉଦ୍ୟମକୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିଛୁ ସରକାରଙ୍କର ଏବଂ ଆ ସାଙ୍ଗରେ ସବୁ ପ୍ରସଙ୍ଗକୁ ଦେଖାଇବା ପାଇଁ ଆମେ ପ୍ରଚେଷ୍ଟା କରିଛୁ ମୁଁ ପ୍ରତିଶ୍ରୁତି ଦେଉଛି ସରକାର କରିବ ନ କରିବ ପୋଲିସ କରିବ ନ କରିବ ସିଏ ତ ଭିନ୍ନ କଥା କିନ୍ତୁ ଆପଣ ଯେଉଁ କଥା ଉଠଉଛନ୍ତି ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏ ପ୍ରସଙ୍ଗକୁ ଆମେ ଆହୁରି ଆଗାମୀ ଦିନରେ ମଧ୍ୟ ଉଠାଇବା ପାଇଁ ଆମର ପ୍ରୟାସ ଜାରି ରଖିବୁ କାରଣ ଗଣମାଧ୍ୟମର କାମ ହେଉଛି ଦବିଯାଉଥିବା ସ୍ୱରକୁ ଚପେଇ ଦିଆଯାଉଥିବା ସ୍ୱରକୁ ତାକୁ ପବ୍ଲିକ୍ ଫୋରମ୍ରେ ବଡ଼ କରିବା ଗୋଟିଏ କଥା ମୁଁ ବୁଝିପାରିଲିନି जड़े वयस्क लोक वयस्क महिला निज पुअर मृत्यु को लेक प्रतिब कर आत्महार उद्यम करवा ठीक भूल सहीटा तो भिन्न प्रसंग किए आत्महत्या उचित नुहे किए आत्महत्या क्या जे मानसिक भारसाम हराए ताको सांत्वना जेल रे जेल्रे दिया गला जड़े सीनियर सिटीजन को निश्चित भाव चिंतार विषय विधानसभा विधानसभालि बेला जि विधान रास्ता को बन्द गरिदिगला एसबु कारण पनि जुन थाना मे तदन्त गरे नै लोक मैले विधानसभा आगको प्रतीद गरेको आसे निश्चित भावना गणतन्त्रप न्याय व्यवस्थापन य शुभकर नुहेँ अमृतबाबु म आपण प्रतिश्रुति अमृत बाबुको भाइ म आउनु प्रतिश्रुति देउँ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆମେ ବଡ଼ କରିକି ଆଗାମୀ ଦିନରେ ଆଉ ଥରେ ଉଠାଇବୁ ସାମାଜିକ ଗଣମାଧ୍ୟମରେ ଯାହା ଆପଣ ମାନେ ମତାମତ ରଖିଛନ୍ତି ମୋର ସହଯୋଗୀ ଅପୂର୍ବ ଅଛନ୍ତି ଅପୂର୍ବ କ'ଣ ରହିଛି ଆମର ଦର୍ଶକମାନଙ୍କର ମତାମତ ଏବେ बिल्कुल देखो सर प्रतिथर भाई एथर अनेक दर्शक आम सहित जूम मध्यम त सहित फेसबुक मध्यम जोड़ी होती कोरापुट्रुने कलाहाँ पर्यतन बलांगीरू नहीं बारीपदा पर्यटन बरगढ़ पर्यटन समस्ते जोड़ी होती समस्ते अर्ग से जो प्रयास करो स्वर को सरकार पहुँचे प्रशासन पाखे पहुँचाईप लोक लोकों स्वर को आनी यानी समस्त प्रशंसा करोश्चिन सामना को आई भावे आपं से उत्तर चाहूँ কেমি তা উপরে কিছু রিপোর্ট করা যাব কি সানন্দ নায়গ জন প্রশ্ন করছেন সিক্সে সরকারি পিন্রু মুখ্যমন্ত্রী দরমা বৃদ্ধি হচ্ছে হলে দিব্যাঙ্গ বিধবা ও বৃদ্ধ বৃদ্ধাঙ মাসিক ভত্তা মাত্র পাঁচশো টঙ্কা মিলুছি আজরে দরদাম দিনক পদার্থ বড়ুচি তিন হাজার ভত্তা বৃদ্ধিপাই সে সার আপনার অনুরোধ এবং যে কমসে কম অর্ঘ সে আপনি গ্রাউন্ড জিও করার কথা যে প্রকৃতের যে ভত্ত মিলুছি সেতিক্র বৃদ্ধ বৃদ্ধা এবং দিব্যাঙ্গাওয়া সম্ভব কি তাস্তা দীপক কুমার পাণিগ্রাহী জনে ময়ূরভঞ্জুর সে মধ্যে লিখি যে ময়ূরভঞ্জ জেলার শরৎ থানার ভারপ্রাপ্ত অধিকারিণী রীনা বক্সাল যে কি আটমাস গর্ভবতী মহিল কিলোমিটার চলাইলে এই খবরটি খুগস নিউজ প্রসারণ করা পরে উক্ত থানা অধিকারী নিলম্বিত কর এবং দুই জন কনেস্টেবল ট্রান্সফর করি সে অর্গস নিউজ কু ধন্যবাদ জনাইছেন সেইপর সুশান্ত সাউ অমর শতপথী সন্তোষ সাউ অশোক ত্রিপাঠী লিখি যে অর্গস সবাই সত্যের সন্ধানের সবুলে সাধারণ লোকের স্বার্থের অ তেমন লোকপ্রিয়তার

ତା'ସହିତ ବସନ୍ତ କୁମାର ନାୟକ ମଧ୍ୟ ଆମ ସହିତ ଫେସବୁକ୍ ମାଧ୍ୟମରେ ଯୋଡ଼ି ହୋଇଛନ୍ତି ସତ୍ୟନାରାୟଣ ନନ୍ଦ କହି ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ମହାନ୍ତି ମଧ୍ୟ ନିଜେ ପଚାରିଛନ୍ତି ଯେ ନିଜ ନିଜ ଘରେ ହୋଲି ଖେଳିଲୁ ହେଲେ କ'ଣ ପାଇଁ ଶହେ ସତଚାଳିଶ ବିଧାୟକ ଓ ବିଧାୟିକା ପିପିଲେ ନିର୍ବାଚନୀ ଯାତ୍ରା କରୁଛନ୍ତି କ'ଣ ଓଡ଼ିଶାରେ ଦୁଇଟି ନିୟମ କାନୁନ ରହିଛି କି ଏହିଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି ଏବଂ ସମସ୍ତେ ଲୋକ ମଧ୍ୟ ଅର୍ଗସ୍ ଏହିଭଳି ପ୍ରୟାସ କରୁଛି ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛି ଲୋକଙ୍କ ସ୍ୱର কু নিজস্বর ভাবে করে প্রশাসন পাখে পৌঁছি সমস্ত কেউ না কেউ আশা রাখি যে অর্গসর এই যাত্রা আগুক বড়ু আগামী দিনে অধিকর অধিক লোক সহ অর্গস যোড়ি হু নিশ্চিত অপূর্ব আমি আমর্শক মানুষ আশ্বস্ত করা চু আমার মত কিছু না এই কথা হল সাধারণ লোক যে কথা কুচি তাপাই দিয়ে যায় তা দিয়ে যায় আমি চপি বা দবি যম নুহ লোকৰ স্বৰকু যাষাৰে কেই ভাষাৰে সৰ্বসাৰণৰে বিনা চিন্তাপিত কৰিব ইয়ে হ'ল গণমৰ কাম কিপিজিবে দবি যিয়ে দেখাব নাই তাৰপিছত মতমন্তব্যৰ প্ৰসংগ মোৰ পাখেৰে গোটেই কথা ওড়িশাৰ ଦର୍ଶକମାନଙ୍କୁ ଅର୍ଗସ୍ର ଦେଖୁଥିବା ଲୋକମାନଙ୍କୁ ସାଧାରଣ ଜନତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇପାରିବି ଆମେ ଯେଉଁ ସାମ୍ବାଦିକତା କରୁଛୁ ତାର କେନ୍ଦ୍ରବିନ୍ଦୁରେ ସାଧାରଣ ଓଡ଼ିଆ ରହିବ ଆଉ ସାଧାରଣ ଓଡ଼ିଆର ମନର କଥାକୁ ଯଦି କିଏ ଦବାଇ ଦେବାକୁ ଚେଷ୍ଟା କରେ ଅର୍ଗସ ସେ ସ୍ୱରକୁ ବଡ଼ କରିକି ସର୍ବସାଧାରଣରେ ବିତର୍କିତ କରିବା ପାଇଁ ବଦ୍ଧପରିକର কধারণ লোকর স্বরু চাপি দেওয়া বা তাপি দেওয়ার সামিল হচ্ছেন সেমানু স্পষ্ট করা চাহিস আজ অড়াই বর্ষর যাত্রা পূরণ করেছি খুব শীঘ্র অরগস আপন টিভি আসব আপনার টি ভি মাধ্যমে অর্গস অর্গস সাধারণ ওড়িয়া লোক স্বর হব এ প্রত্রুতি ଆମର ରହିବ ସମୟର ତ ସ୍ୱଳ୍ପତା ରହିବ ସମୟ ଶେଷ ହେଇଛି ଆଜି ମୁଁ ବିଦାୟ ନେଉଛି ଆସନ୍ତା ସପ୍ତାହରେ ପୁଣି ଆପଣଙ୍କ ସହିତ ଦେଖାହେବ ପୁଣି ଖୋଲା ମନରେ ଖୋଲାରେ ସିଧା ସିଧା ପୁଣି ଥରେ କଥା ହେବା ଆଜି ବିଦାୟ ଦିଅନ୍ତୁ ନମସ୍କାର